ପିଲାମାନେ ବିଲରେ କାମ କରୁଛନ୍ତି ନା ନାହିଁ ଦେଖିବା ପାଇଁ ମା ପୁରା ବାଡ଼ି ଧରିକି ଆସିଛି। ପିଲା ସବୁ ଠକ ମାରୁଛନ୍ତି ନା କ'ଣ ସେ ଭାବୁଛି। ଯାହା ହଉ ପିଲାମାନେ ବିଲରେ କାମ କରୁଛନ୍ତି ଦେଖିକରି ସେ ପୁରାପୁରି ଖୁସି ହେଇଗଲା। ବାନ୍ଧିକି ରଖିବା ପାଇଁ କ'ଣ କେମିତି କରାହୁଏ ସେଇଟା ସବୁ ଆମେ ଭୁଲି ଯାଇଛୁ। ବର୍ତ୍ତମାନ ମା ଦେଖାଉଛି ଶିଖାଉଛି। ଏଇଟା କହନ୍ତି ମାଞ୍ଚି। ସେ କହୁଛି ଏମିତି କର, ଏଇଟାକୁ ଏମିତି ବୁଲେଇବ, ତାପରେ ଏଇଟାକୁ ଏମିତି ଏଇ ସାଇଡ଼୍ କରିକି ଏମିତି ତାକୁ ବୁଲେଇ ଦେବ ଆଉ ହେଇଯିବ। ଆମେ ସବୁ ଭୁଲି ଯାଇଛୁ ତ, ତେଣୁ ମା ସବୁ ଶିଖେଇ ଦେଉଛି ଆଉ। ଆମେ ସବୁ ଏକ୍ସପିରିଏନ୍ସ ନାହିଁ ଆଉ, ମା ପରେ ଏକ୍ସପିରିଏନ୍ସ ଅଛି ବୁଢ଼ୀ ହେଲେ ବି। ଦେଖାଉଛି ତାପରେ ଆମକୁ। ହଁ ଏବେ ଦେଖିବା କିଏ କିଏ ସବୁ କାମ କରୁଛନ୍ତି। ଏଇଟା ସାନ ଭାଇ, ତାର ଚାଲିଛି, ସେ ବି ଶିଖିପାରୁନି, ସେ ଭୁଲି ଯାଇଛି। ସେ ତାକୁ ବି ମା ଶିଖାଉଛି। ନା ମା କ'ଣ କରିବା ବେଚାରା, ପିଲାଟା ଶିଖି ନାହାନ୍ତି, ନିଜେ ତାପରେ ଶିଖାଉଛି। ନିଜେ ଧାନ କାଟି ଶିଖାଉଛି ପିଲାମାନଙ୍କୁ। ଭାଉଜ ତ ପୁରା ଏକ୍ସପର୍ଟ ହେଇଯାଇଛନ୍ତି, ପୁରା ଶିଖି ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ମା ବି ଶିଖାଉଛି। ହଁ ଏମିତି ତାକୁ କାଟିକି ମାଞ୍ଚି ବନେଇବ। ଆଉ ସାନ ଭାଇ ତ ଶିଖିପାରୁନାହିଁ, ଆଉ କ'ଣ କେମିତି ବନେଇବେ କହିକି ଆଉ। ଫାଇନାଲି ଏଟାକୁ ଆମେ ଅଧା କାଟି ସାରିଦେଲୁ।